ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଦେଖାଇବି top five special forces in India। ଏହି ଫୋର୍ସମାନଙ୍କର କାମ ହେଉଛି କେବଳ ସ୍ପେଶିଆଲ ଅପରେସନ୍। ଚାଲନ୍ତୁ ଜାଣିବା ଇଣ୍ଡିଆର ଟପ୍ ଫାଇଭ୍ ସ୍ପେଶିଆଲ ଫୋର୍ସ ବିଷୟରେ। Number 1, Marcus commando. Marcus commando ହେଉଛି ଭାରତୀୟ ନୌସେନାର ସ୍ୱତନ୍ତ୍ର ବାହିନୀ। ମାର୍କସ୍ କମାଣ୍ଡୋ 1987 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ମାର୍କସ୍ କମାଣ୍ଡୋ ସମସ୍ତ ପ୍ରକାରର ପରିବେଶରେ କାର୍ଯ୍ୟ କରିବାକୁ ସକ୍ଷମ, ସମୁଦ୍ର, ବାୟୁରେ ଏବଂ ସ୍ଥଳଭାଗରେ। Number 2, para special force or para commando। Para commando ହେଉଛି ଇଣ୍ଡିଆନ୍ ଆର୍ମି ସେନାର ସ୍ୱତନ୍ତ୍ର ବାହିନୀ ୟୁନିଟ୍। ପାରା କମାଣ୍ଡୋ 1986 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପାରା କମାଣ୍ଡୋ ଟ୍ରେନିଂ ଏତେ କଷ୍ଟ ହୋଇଥାଏ, ଏଥିରେ 90% ଲୋକ ଅଧା ଟ୍ରେନିଂରେ ଛାଡ଼ି ଦେଇଥାନ୍ତି। ପାରା କମାଣ୍ଡୋ ଶତ୍ରୁ ଏରିଆରେ ପଶି ଶତ୍ରୁକୁ ମାରିବାରେ ସକ୍ଷମ ହୋଇଥାନ୍ତି। Number 3, Garud special force। Garud commando force ହେଉଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବାହିନୀ ୟୁନିଟ୍। 2004 ମସିହାରେ ଏହା ଗଠିତ ହୋଇଥିଲା। ଗରୁଡ଼ କମାଣ୍ଡୋ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ 3 ବର୍ଷ ଲାଗିଥାଏ। ଗରୁଡ଼ କମାଣ୍ଡୋ ସମସ୍ତ ପ୍ରକାର ପରିବେଶରେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାନ୍ତି। ନମ୍ବର 4, ଘାତକ ଫୋର୍ସ। ଘାତକ ଫୋର୍ସ ହେଉଛି ଇଣ୍ଡିଆନ୍ ଆର୍ମି ସେନାର ଇନଫେଣ୍ଟ୍ରି ୟୁନିଟ୍। ଘାତକ କମାଣ୍ଡୋ ହେଉଛି ଏକ ହିନ୍ଦୀ ଶବ୍ଦ, ଯାହାର ଅର୍ଥ ହେଉଛି ଘାତକ ବା ସାଂଘାତିକ। ଏହି କମାଣ୍ଡୋର ନାମ ଜେନେରାଲ ବିପିନ ଚନ୍ଦ୍ର ଯୋଶୀ ଦେଇଥିଲେ। ଏମାନେ ଶତ୍ରୁ ଏରିଆରେ ପଶି ଶତ୍ରୁକୁ ମାରିବାରେ ସକ୍ଷମ ଅଟନ୍ତି। ଶତ୍ରୁ ରେଖା ମଧ୍ୟରେ ଥିବା ଟାର୍ଗେଟ ଉପରେ ଆର୍ଟିଲାରୀ ଏବଂ ବାୟୁ ଆକ୍ରମଣରେ ନିର୍ଦ୍ଦେଶ ଦେବାରେ ମଧ୍ୟ ସେମାନେ ସକ୍ଷମ ଅଟନ୍ତି। Number 5, NSG commando, national security guard। ଏହାକୁ ମଧ୍ୟ ବ୍ଲାକ୍ କମାଣ୍ଡୋ କୁହାଯାଇଥାଏ। ଏନ୍ଏସ୍ଜି କମାଣ୍ଡୋ ହେଉଛି ଭାରତୀୟ ଗୃହ ମନ୍ତ୍ରାଳୟ ଅଧୀନରେ ଏକ ଅଭିଜିତ ଆତଙ୍କବାଦୀ ବିରୋଧୀ ୟୁନିଟ୍। ଆତଙ୍କବାଦୀ କାର୍ଯ୍ୟକଳାପର ମୁକାବିଲା ତଥା ରାଜ୍ୟମାନଙ୍କ ଆଭ୍ୟନ୍ତରୀଣ ବିଶୃଙ୍ଖଳାରୁ ରକ୍ଷା କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର, ଗୋଲ୍ଡେନ୍ ମନ୍ଦିର ଆକ୍ରମଣ ଏବଂ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏହା 15 ଅକ୍ଟୋବର 1984 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଥିଲା ଇଣ୍ଡିଆର top five special force commando। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।